ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ହଁ ଆଜ୍ଞା, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ କୁକିଂ ଭିଡ଼ିଓ ନେଇ ଆସିଛି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇ ଯେଉଁ କୁକିଂ ଭିଡ଼ିଓଟା ମୁଁ ଆଣିଛି, ଆର ରେସିପିଟା ବନେଇବା ବହୁତ ଇଜି ଆଉ ଅଳ୍ପ ସମୟରେ ଏଇଟା ବନିଯାଇଥାଏ। ଆମେ ଅଳ୍ପ ବି ଦରକାର କ'ଣ ଆମର ଇନଗ୍ରିଡ଼ିଏଣ୍ଟ। ତ ଚାଲନ୍ତୁ, ଡେରି ନକରି ମୁଁ ପ୍ରିପାରେସନ୍ଟା କେମିତି କରିଥିଲି କୁକିଂ ଭିଡ଼ିଓର ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି କଖାରୁ ଡଙ୍କ କିଛି ଆଉ ଗୋଟେ ଛୋଟ ଭଣ୍ଡାକୁ କାଟିକି ନେଇଯାଇଛି, ଆଉ ତା ସହିତ 4ଟା ଆଳୁ ବି ମୁଁ କାଟି ଦେଇଥିଲି। ତ ଏଠି ଆମର ପରିବା ସବୁ ରହିଲା। ଏଠି ବ୍ୟାଟର୍ ପାଇଁ ମୁଁ ନେଇଯାଇଛି କିଛି ରସୁଣ, କଟା ପିଆଜ ଆଉ ଅଦା କିଛି ନେଇଯାଇଛି। ଜିରାଟା ମୁଁ ସ୍କିପ୍ କରିଥିଲି, ଜିରା ବି ନେଇଥିଲି। ସୋରିଷ ନେଇଛି ଆଉ 4ଟା ଲଙ୍କା ମୁଁ ନେଇଛି, ଆଉ ତରକାରୀ ପାଇଁ କିଛି କଟା ପିଆଜ ଆଉ ଗୋଟେ ବ୍ୟାଟର୍ ପାଇଁ ନେଇଯାଇଛି ଟମାଟୋ କାଟିକି। ତ ଚାଲନ୍ତୁ, ଆମେ ଯେଉଁ କଟା ପରିବା ରଖିଥିଲେ ତାକୁ ପ୍ରେସର୍ କୁକର୍ ଏବେ ଦେଇକି 2 ଚାମଚ ହଳଦୀ ଆଉ 1 ଚାମଚ ଆମେ ଲୁଣ ଦେଇକି ତାକୁ ହାଲକା ଟିକେ ପାଣି ଦେଇକି ତାକୁ ଆମେ ସିଝେଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇ। ତ ଏବେ ମୁଁ ବ୍ୟାଟର୍ ବି ବନେଇ ନେଇଛି ସୋରିଷର, ଆଉ 10 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଗରମ ପାଣିରେ ଦେଇ ଦେଇଥିଲି ଶୁଖୁଆକୁ ବତୁରିବା ପାଇଁ। ଏବେ ସେ ଭଲସେ ବତୁରି ଯାଇଛି। ତାକୁ ହାତରେ ମକଚିକି ତାକୁ ଭଲସେ ଧୋଇ ନେଉଛି, ଆଉ ତା'ର ଯେଉଁ ମଇଳା ଅଂଶ ଥିଲା ତାକୁ ଭଲସେ କ୍ଲିନ୍ କରିନେଇଛି। ଗରମ ପାଣିରେ ପଡ଼ିଲେ ତା ମଇଳା ଅଂଶ ଅଟୋମେଟିକ୍ କ୍ଲିନ୍ ହେଇଯାଏ। ତ ଏବେ ମୋର ଫାଇନାଲ୍ ଶୁଖୁଆ ପ୍ରିପାରେସନ୍ଟା ଭଲସେ ହେଇଯାଇଛି। ଏବେ ମୁଁ କ'ଣ କରିବି ନା ତେଲ ନେବି କଡ଼େଇ ଗରମ କରିକି, ଆଉ ସେଥିରେ ଶୁଖୁଆ ଭାଜିବା ପାଇଁ ଟିକେ ହଳଦୀ ଦେଇ ଦେଉଛି। ହଳଦୀ ଦେଇଦେଲା ପରେ ଶୁଖୁଆକୁ ତା ଦେହରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ସ ଯାଏଁ କଷିବା। ହଁ, ମନେ ରଖିବା ଯେ ଶୁଖୁଆଟା ଆମ ସମ୍ପୂର୍ଣ୍ଣ ଭାଜିବାନି, କାରଣ ସମ୍ପୂର୍ଣ୍ଣ ଭାଜିଦେଲେ ସେଇଟା ତରକାରୀ କଲାବେଳେ ତା'ର କଣ୍ଟା ରହିଯିବ, ଶୁଖୁଆର ମାଂସ ଗୁଡ଼ା କୁଆଡ଼େ ମେଲ୍ଟ କରିଯିବ। ସେଥିପାଇଁ ଆମେ ଅଳ୍ପ ଭାଜିବା। ଦେଖନ୍ତୁ, ଶୁଖୁଆ ଏବେ ପ୍ରିପାରେସନ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ଟିକେ କରେଇ ଗରମ କରିଦେଇକି ତାପରେ ଟିକେ ପାଞ୍ଚ ଫୁଟଣ ଆଉ ପିଆଜ ଦେଇକି ତାକୁ ଭଲସେ ଟିକେ ଭାଜିବା। ଆଉ ଭାଜିଲା ପରେ ସେ ଯେତେବେଳେ ଟିକେ ପିଆଜର କଲର୍ ଚେଞ୍ଜ ହେଇଯିବ, ତାପରେ ଆମେ ଆଡ଼୍ କରିଦେବା ବାଟିକି ରଖିଥିବା ସୋରିଷ। ଏବେ ଦେଖନ୍ତୁ, ମୁଁ ସୋରିଷ ଆଡ଼୍ କରିଦେଇଛି ତା ଦେହରେ। ଆଉ ସୋରିଷ ଆଡ଼୍ କଲା ପରେ ତା ଦେହରେ ଦେଇଦେବି 2 ଚାମଚ ହଳଦୀ, 1 ଚାମଚ ଚିକେନ୍ ମସଲା ଆଉ ଟିକେ ନେଇଯିବି ଆମର ଲଙ୍କା ଗୁଣ୍ଡ, ଆଉ ଭଲସେ ଆକୁ ଗୋଳେଇ ନେବା। ଭଲସେ ଗୋଳେଇଲେ ତା'ର ଯେଉଁ ପାଣି ଅଂଶଟା ଥିବ ମସଲାର ସେଇଟା କମିଯିବ, ଆଉ ତେଲ ଅଂଶଟା ବାହାରିଲା ପରେ ଭଲସେ କଷି ହେଇକି ବାହାରିବ। ଆଉ ଏଠି ମୁଁ ନେଇଯାଇଛି ଶୁଖୁଆକୁ, ଶୁଖୁଆ ପକାଇ ଦେଇଛି। ଶୁଖୁଆ ପକାଇ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଲେ ସିଏ ତା'ର କ'ଣ ହେବ ନା ତା ଦେହରେ ଟିକେ ମେଲ୍ଟ କରିଯିବ। ଟିକେ ମେଲ୍ଟ କରିଗଲା ପରେ ସେଥିରେ ଆମେ ଯେଉଁ ସିଝେଇକି ରଖିଥିଲେ କଖାରୁ ଡଙ୍କ ତା ଦେହରେ ଦେଇକି ତାକୁ ଆମେ ଭଲସେ 5 ମିନିଟ୍ ଯାଏଁ କୁକ୍ କରିନେବା ହାଲକା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୋର ମସଲାଟା ଭଲସେ ହେଇଯାଇଛି। ତା ଦେହରେ ଆମେ ଏବେ ଆଡ଼୍ କରିଦେବା କଖାରୁ ଡଙ୍କକୁ। କଖାରୁ ଡଙ୍କକୁ ଆଡ଼୍ କରି 1 ମିନିଟ୍ରେ ଥରେ ଲେଖା ଗୋଳେଇ ତାକୁ 10 ମିନିଟ୍ସ ଯାଏଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା ଅଳ୍ପ ଟିକେ ପାଣି ଦେଇକି। ଆଉ ଆପଣ ଦେଖନ୍ତୁ, ମୁଁ ବାର ବାର ଆକୁ ଗୋଳଉଛି, ଏ ଯେମିତି ତଳେ ନ ଲାଗିଯିବ। ଆଉ ତାପରେ ମୁଁ ଟିକେ ଆ ଦେହରେ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିକି ଏଇଟା ପ୍ରିପାରେସନ୍ କରୁଛି, କାରଣ ବେଶୀ ପାଣି ରଖିବାନି କି କମ୍ ପାଣି ରଖିବାନି। ଗ୍ରେଭିଟା ଯେମିତି ହାଲକା ଟିକେ ଲସଲସିଆ ରହିବ, ଯେଉଁଟାକି ଖାଇବା ପାଇଁ ପାଟିକି ଭଲ ଲାଗେ। ଶୁଖିଲା ରହିଲେ ଆଜ୍ଞା ଭଲ ଲାଗେନି। ତ ଏଇଟା ଆମର ଏମିତି ପ୍ରିପାରେସନ୍ ହେଇଛି। ଆଉ ଲାଷ୍ଟକୁ ଦେଖନ୍ତୁ, ମୁଁ ତା ଦେହରେ ଗରମ ମସଲା ବି ଆଡ଼୍ କରିଦେଇଛି। ଗରମ ମସଲା ଆଡ଼୍ କରିଦେଲି ଯେତେବେଳେ, ଏଇଟା ପୁରା ଫାଇନାଲ୍ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ତା ଲୁକ୍ଟା କେମିତି ଦେଖାଯାଉଛି। ଏବେ ମୁଁ ଗୋଟେ ପ୍ଲେଟ୍ ସର୍ଭିଂ ଜାର୍କୁ କାଢ଼ି ଆଣିଛି, ଆପଣମାନଙ୍କ ଆଗରେ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରେସିପିଟି ଭଲ ଲାଗିଲେ ଆପଣମାନଙ୍କ ଘରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।